ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଣ୍ଡିଚା ଧାମ କାଠଣ୍ଡେରା ନିକଟସ୍ଥ ଲକ୍ଷ୍ମୀଦେବ ପଞ୍ଚାୟତ କତବଙ୍ଗା ଗାଁକୁ ଯିବା ରାସ୍ତାର ବାମ ପାର୍ଶ୍ୱରେ ମହିଳା କଲେଜ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ 5 ସେପ୍ଟେମ୍ବର 2015 ଶିଳାନ୍ୟାସ କରିଥିଲେ। ଏହା ମଧ୍ୟରେ ପ୍ରାୟ 3.5 ବର୍ଷ ହୋଇଗଲାଣି, ମାତ୍ର ଖଣ୍ଡେ ଇଟା ପଡ଼ିଲା ନାହିଁ, ଯାହାକି ସ୍ଥାନୀୟ ଲୋକମାନଙ୍କୁ ଭଣ୍ଡାଇ ଦେଲେ ବୋଲି ଲୋକେ କହନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରୁଛନ୍ତି ବୋଲି କହୁଥିବା ବେଳେ ଏହା ହେଉଛି ପ୍ରଗତି ପଥର ନମୁନା ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି। କଲେଜ ଲାଗି କେତେ ଦିନ ହେଟା ଇଏ କରାହେଲା? 2 ବର୍ଷ ମୁଁ ଜମା ପଛେ ହେଲାନି। ଆମେ 2 ବର୍ଷ କହୁଛୁ କଲେଜଟା ହେଇଯାଉ, ଛୁଆମାନେ ଅସୁବିଧା କେତେ ହଉଛନ୍, ଆସବା ସାଇକେଲ ସାଇକେଲ ନ ଖରା ନ ଯାଇକି ଯିବେ କେମିତି ପଡ଼ି ଯାଉଛି? ରେଙ୍ଗାଲି କ୍ୟାମ୍ପ କତାବିରା ଯିବେ, ରେଙ୍ଗାଲି କ୍ୟାମ୍ପ ତ ସାଇକେଲ ନ ଯିବେ ନା, ଇଆଡ଼େ ଆମର ଇଆଡ଼େ ବସ୍ ଗାଡ଼ିର କିଛି ବି ସୁବିଧା ନାଇଁ ନ, ହେତିରୁ ଚାଲି ଚାଲି ଯାଉଛନ୍ ଛୁଆମାନେ। ବେଲେ ଦେଖ ଲେଟ୍ରିନ୍ ମାନେ ବି ଆସିଲା ଯେ ଅଧା ଲୋକକୁ ଲେଟ୍ରିନ୍ ଦେଇଦେଲା, ଅଧା ଲୋକକୁ ନାଇଁ ଦେଲା, ବହୁତ ଅସୁବିଧା କରୁଛି। ବୋଲେ ସେଥିଲାଗି କାଲିଆ ଯୋଜନା ପଇସା ବି ଅଧା ଲୋକକୁ ଦେଇଛେ, ଅଧା ଲୋକକୁ ନାଇଁ ଦେଲେ। ବିଶେଷ କରି ଶିକ୍ଷାର ଉନ୍ନତି ହେଲେ ମହିଳାଙ୍କ ଉନ୍ନତି ହେବ। ହେଲେ ଏହି ଅଞ୍ଚଳ ମହିଳା ଛାତ୍ରୀମାନେ ପ୍ରାୟ 8-10 କିଲୋମିଟର ଦୂରରେ ଅତାବିରା କଲେଜ, କଳାପାଣି କଲେଜ, ଗୋଡ଼ଭଙ୍ଗା କଲେଜକୁ ସାଇକେଲିଂ ଯୋଗେ, ରେଙ୍ଗାଲି କ୍ୟାମ୍ପ ଓ ରେଙ୍ଗାଲି କ୍ୟାମ୍ପରୁ ବସ୍ ଯୋଗେ ଏହି କଲେଜମାନଙ୍କୁ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଶିଳାନ୍ୟାସକ ଫଳକ ଓ ଏହି ଅଞ୍ଚଳରୁ ଅତାବିରା ନିର୍ବାଚନ ମଣ୍ଡଳୀ କେତେ ଆଗେଇଛି ତାହା ଜ୍ୱଳନ୍ତ ପ୍ରମାଣ ଠିଆ ହୋଇଛି ବୋଲି ବୁଦ୍ଧିଜୀବୀମାନେ କହନ୍ତି। ଶିଳାନ୍ୟାସ ସମୟରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଭାରି ଖୁସି ହୋଇଯାଇଥିଲେ, ମାତ୍ର 3 ବର୍ଷ ଫଳକୁ ଅନେଇ ଅନେଇ ରହିଛନ୍ତି। ଯେଉଁ ବିଧାୟିକା 3 ବର୍ଷ ତଳେ ଯୁକ୍ତ 2 ମହିଳା କଲେଜ ପାଇଁ ଶିଳାନ୍ୟାସ କରି ସ୍ଥାନୀୟ ଭୋଟରମାନଙ୍କୁ ଠକିଛନ୍ତି, ଏବେ ପୁଣି ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ସେହି ଅଞ୍ଚଳକୁ ଭୋଟ ମାଗିବା ପାଇଁ ଯିବା ସମୟରେ ବିଶେଷ କରି ମହିଳାମାନେ ସିଧାସଳଖ ଭାବେ ତାଙ୍କଠାରୁ ମୁହଁ ଫେରାଇ ନେବା ସହ କଲେଜ କୁଆଡ଼େ ଗଲା, କତାବଗା ଗାଁର ବିକାଶ ନାହିଁ ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଠକିବା କଥା ଆଉ ଚଳିବ ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, କତାବଗାଟି ଆହୁରି ଅନେକ ସମସ୍ୟାରେ ଛନ୍ଦି ହୋଇ ଲୋକେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବୋଲି ମତବ୍ୟକ୍ତ କରନ୍ତି। ଆଗାମୀ ଦିନରେ ସରକାର ପଦକ୍ଷେପ ନ ନେଲେ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କତାବଗା ଗ୍ରାମବାସୀ ଲଚିତା ପଞ୍ଚାୟତ ଭୋଟ୍ଟି ଅଛେ, ଆଜକେ 4 ବେଳା ଶୁଭ ଦେଇକିରି ଆମ ପିଲାମାନଙ୍କୁ ଯେନ୍ କଲେଜ ଖୋଲିଛନ୍, କାଁଥିର୍ ଲାଗି ଉତ୍ପାଦନ ନାଇଁ କରିପାରିଲେ? ଆଜକେ କେତେ ଲାଗି ନେଇ 8 କିଲୋମିଟର ଦୂରିଆକେ ଯାଉଛନ୍ ଗତାଇ ରାକି ଛୁଆମାନେ ହାସ୍ତା କିଏ ବୁଝିବା? ଆଉ କ'ଣ ସମସ୍ୟା ହେଉଛେ ଆପଣଙ୍କର ବୋଲେ କିନି ପହେଲା ନମ୍ବର ହେଉଛେ ଆମର ସବୁ ଜିନିଷ କିନି ଆମର ପଞ୍ଚାୟତର ହାଲ ହାସ୍ତା ବହୁତ ଖରାପ ହେଉଛି। ହଁ ଆଜ୍ଞା, ମାନେ ତାର୍ପରେ ହେଉଛେ କିନି ଆମର କିନି ଯେତିକି ଜିନିଷ ଷ୍ଟେଡ଼ିୟମ ଉଧୁରା କନିଆ ସେନାଙ୍ଗିନୀ ଛୁରିଆ, ତାର୍ପରେ ଶ୍ମଶାନ ଭୂମି ଉଧୁରା ରହିଯାଉଛନ୍, ପାନ୍ କାଁ କିଛି ସୁବିଧା ନାଇଁ ହେବା, ରାସ୍ତାଘାଟ କିନି ବହୁତ କିଛି ବହୁତ ଖରାପ ଅଛି କି ବହୁତ କିଛି ଭଲ ଅଛି, ପାନ୍ କିନି ତାଙ୍କର ମନ ଇଚ୍ଛା ଦେଉଛନ୍ ରାଜନୀତି ପ୍ରେସର ନେଇକିରି, ଲେକିନ୍ କିନି ପାନ୍ କିନି ଯେନ୍ମାନେ କି ରାଜନୀତି ନେଇକିରି କିନି 50-100 ଲେଖା ଦେଉଛନ୍ ଆଜୀବନ ଚଳୁଛି, ଆଉ ଯେନ୍ମାନେ କିନି ଘଣ୍ଟା ଗଲା କିନି ଠିକ୍ ଗୋଟେ କିଏ ବୋଲୁଛନ୍ ପଞ୍ଚାୟତର ଯେନ୍ କିନି ଅଛତ କିନି କିନି ଏମାନେ ପ୍ରତିପକ୍ଷ ବିଜେଡ଼ି ପ୍ରତିପକ୍ଷ। ବରଗଡ଼ରୁ ନବୀନ କୁମାର ଦାସଙ୍କ ରିପୋର୍ଟ, ଆମ୍ ଟିଭି।